ସୁଚିସ୍ ବେଟା କୋଉ ଶ୍ରେଣୀରେ ପଢୁଛି? ନବମ ଶ୍ରେଣୀରେ ଝିଅଟି ପଢୁଛି। ମୁଁ ମନ୍ତ୍ରମୁଗ୍ଧ ହେଇଗଲି। ମୁଁ ମନ୍ତ୍ରମୁଗ୍ଧ ହେଇଯାଇଛି। ଏ ପ୍ରକାର କଳାକାର, ଏ ଛୋଟ ଝିଅ ନବମ ଶ୍ରେଣୀରେ ଜମାରୁ ପଢୁଛି। ତାକୁ କେହି କହିବେନି ନବମ ଶ୍ରେଣୀରେ ପଢୁଛି। ମୁଁ ତ ଭାବୁଥିଲି ଯେ ଷଷ୍ଠ ସପ୍ତମରେ ପଢୁଛି। କିନ୍ତୁ ମନ୍ତ୍ରମୁଗ୍ଧ କରିଦେଇଛି। ମୁଁ ଠିଆ ହେଇଗଲି। ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମୂଲ୍ୟ ମୁଁ ଦେଇପାରିବିନି, କେହି ବି ଦେଇପାରିବେନି। କାରଣ ସଙ୍ଗୀତର ମୂଲ୍ୟ ବହୁତ, ଗୋଟିଏ ଟଙ୍କା ବି ତା ସାଙ୍ଗେ ସମାନ ନୁହେଁ। କେବଳ ତତେ ଝିଅ ମୁଁ ଉଠି ଆସିଛି, କେବଳ ତତେ ଆଶୀର୍ବାଦ କରିବି। ତୁ ଓଡ଼ିଶାର, କାହିଁକି ଓଡ଼ିଶା ବାହାରେ ବି ନାଁ କର। ଏବଂ ନାମଜାଦା କଳାକାର ମାନେ ଯୋଉ ଅଛନ୍ତି, ଗୀତ ବୋଲୁଛନ୍ତି, ତାଙ୍କୁ ତୁ ଚିତା କାଟ। ମୁଁ ତତେ ଆଶୀର୍ବାଦ ଭାଇ ଦୀର୍ଘ ଜୀବନ ବୋଳିଲ।